ଜୟନା ଭାଇ ମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଭାଇ ମାନେ ଏବେ ଆମେ ଅଛୁ ଆମ ସ୍କୁଲ ପାଖରେ, ଏଇଟା ଦେଖିପାରୁଥିବେ ଏଇଟା ହେଉଛି ଆମର ସ୍କୁଲ ଯେଉଁଥିରେ ଆମେ ପଢ଼ୁଥିଲୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3। ସ୍କୁଲ ପୁରା ଚେଞ୍ଜ ହେଇଛି। ତ ଆଜି ମୁଁ ଆମ ସାଙ୍ଗ ଆଜି ଆମେ ବାହାରି ପଡ଼ୁଛୁ, ପାଗ ଦେଖିପାରୁଥିବେ କେମିତିଆ ମେଘୁଆ ପାଗ। ତ ଆଜି ଆମର ଯିବାର ଅଛି ଗୋଟେ ସ୍ପେଶାଲ ଦହିବରା ଖାଇବା ପାଇଁ। ଯେଉଁ ଭାଇ ଭଉଣୀ ମାନେ ଭୁବନେଶ୍ୱର ଭିତରେ ଅଛନ୍ତି କିନ୍ତୁ କଟକ ଦହିବରାକୁ ମିସ୍ କରୁଛନ୍ତି, କଟକ ଦହିବରା ଟେଷ୍ଟ ଖାଇବାକୁ ଚାହୁଁଛନ୍ତି ଭୁବନେଶ୍ୱରରେ, ଦେନ୍ ଆଜି ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ହୁଏତ ବହୁତ ଜଣ ଦେଖିଥିବେ କାହିଁକିନା ସେ ଜାଗାରେ ବହୁତ ସାରା ଭିଡ଼ିଓ ହେଇଛି, କିନ୍ତୁ ଆଜି ଆମେ ଟିକେ କରିବା ଭିଡ଼ିଓ କାହିଁକିନା ସମସ୍ତଙ୍କର କ୍ରିଏଟିଭିଟି ଡିଫରେଣ୍ଟ ଡିଫରେଣ୍ଟ। ତ ମୁଁ କହିଲି ସବୁ ଜାଗାରେ ଯିବା, ଟ୍ରାଏ କରିବା ଏଇ ଜାଗାରେ। ମୁଁ ଥରେ ଟ୍ରାଏ କରିଛି, ତ ମୋ ସାଙ୍ଗ ଖାଇନି, ତ ଆମେ ଯିବୁ ସେଠି ଖାଇବା ପାଇଁ, ଖାଇବୁ ଦେନ୍ ଆଜି ଜଣେଇବୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ କେମିତିଆ ମେଘ ଆସିଛି ଆକାଶରେ। ଏବେ ଆମେ ଅଛୁ ସେକ୍ରେଟେରିଏଟ୍ ପାଖରେ, ଏଇଟା ହେଉଛି IG ପାର୍କ। ପାର୍କ ତ ଖୋଲିଲାଣି, ଏଇପଟେ ପଳେଇବା, ଏଜି ଦେଇକି ଯିବାକୁ ସବୁବେଳେ ଟେନସନ୍। ତ ଆମେ ଆଜି ଏପଟ ସାଇଡ଼ରେ ପଳେଇବା। ତ ଭାଇମାନେ ଏବେ ଆମେ ଅଛୁ ପାୱାର ହାଉସ୍ ଛକରେ, ଦେଖିପାରୁଥିବେ ମେଘ ଏଡ଼େ ଜୋରେ ଆସିଛି, ମାନେ ବର୍ଷା ବି ପକେଇଲାଣି ଅଲରେଡ଼ି। ଛାଡ଼ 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 ଜଲ୍ଦି ଛାଡ଼, ବର୍ଷା ନଦିଲାଣି, ଯାହା ହଉ ରେଡ଼ି। ତ ଆମେ ଏବେ ଯାଉଛୁ, ଆପଣମାନେ ଜାଣିଥିବେ ସେ ଜାଗା ବିଷୟରେ, ତ ସେ ଜାଗାଟା ହେଉଛି ଆମର ଗୋପବନ୍ଧୁ ଛକ ପାଖରେ। ତ ମୁଁ ସେ ଦହିବରା ଥରେ ଖାଇଥିଲି, ମୋ ସାଙ୍ଗ ମୋତେ ବହୁତ ଥର ରେକମେଣ୍ଡ କରିଛି କି ସେଠିକି ଯିବା ପାଇଁ, କିନ୍ତୁ ମୁଁ କହିଲି ଯିବା ଯିବା ଯିବା, କିନ୍ତୁ ମାନେ ଟାଇମ୍ ହେଉନଥିଲା, ମାନେ ସବୁ ଜାଗାକୁ ଯାଉଥିଲି ବଟ୍ ସେଠିକି ମାନେ ହେଇପାରୁନଥିଲା। ବହୁତ ଥର ଟ୍ରାଏ କରିଛି, 3-4 ଥର, କିନ୍ତୁ ଫାଇନାଲି ଆଜି ଆମେ ଯିବା ପାଇଁ ବାହାରିଲୁ। ବର୍ଷା ଅଲରେଡ଼ି ପକେଇଲାଣି, ତ ବର୍ଷା ପାଗରେ ଦହିବରା ମାଡ। ଏଇ ପେଟ୍ରୋଲ ପମ୍ପଟା ବନ୍ଦ ହେଇଯାଇକିରେ ବୁବୁ, ଟୋଟାଲ ବନ୍ଦ। ଏଇଟା ଯେଉଁ ଇଏ ହେଇଥିଲା, ଏଇ ପେଟ୍ରୋଲ ପମ୍ପର ଷ୍ଟୋରି ହେଲା ଏହା, ଯେଉଁଦିନ ପେଟ୍ରୋଲ ପମ୍ପରେ ଯେଉଁ ମାନେ ପୁରା ପେଟ୍ରୋଲ ପମ୍ପରେ ଯେତେବେଳେ ମାନେ ମୁଁ ଆସିଥିଲି ତେଲ ପକେଇବୁ, ଯେଉଁଦିନ ଏଇଟା ଏମିତି ହେଇଥିଲା ସେଇଦିନ, ମାନେ ଆପଣମାନେ ଜାଣିଥିବେ ରାଜଭବନ ପାଖରେ ପେଟ୍ରୋଲ ପମ୍ପ ଯେଉଁଟା ବ୍ଲାଷ୍ଟ ହେଇଥିଲା, ତ ସେଇଠି ମୁଁ ତାର 45 ମିନିଟ୍ ପୂର୍ବରୁ ତେଲ ପକେଇ ଜଷ୍ଟ ଯାଇଥିଲି, ଅଧଘଣ୍ଟା 45 ମିନିଟ୍ ପୂର୍ବରୁ। ପୁରା କଳାହାଣ୍ଡିଆ ମେଘ ଆକାଶରେ, ଟୋଟାଲ କିଛି ଦେଖାଯାଉନି, ମାନେ ମୁଁ ତ ଗ୍ଲାସ୍ ପକେଇ ଦେଇଛି ତଥାପି କିଛି ମୋତେ ଦେଖାଯାଉନି, ଏତେ ଜୋରରେ ବର୍ଷା ଆସିଛି। ଫାଷ୍ଟ କଥା ଦେଖିବାକୁ ପଡ଼ିବ ଭାଇନା ଆମର ଆସିଛନ୍ତି କି ନାହିଁ, ଭାଇନା ଯଦି ଆସିନଥିବେ ମିଶନ ଫେଲ୍ଡ। ଅଟୋବାଲା ଭାଇନା ଫୋନରେ ଗପିକି ସେ ଫୋନରେ କଥା ହେଉଛି, ବାଁକୁ କଟା ହେଉଛି, ଡାହାଣକୁ କଟା ହେଉଛି, ଫୋନ ରେ କଥା ହେଇକି ବ୍ୟାଙ୍କ କାଟି ଦଉଛି ଟିକେ ଟିକେ। ହଁ ତ ଏବେ ଆମେ ପହଞ୍ଚିଗଲୁ ଗୋପବନ୍ଧୁ ଛକରେ, ଏଇଟା ହଉଛି ଗୋପବନ୍ଧୁ ଛକରୁ ଡେଲ୍ଟା କୁ ଯିବା ପାଇଁ ରାସ୍ତା, ଯୋଉପଟେ କି ନାଦିଲା ନାଦିଲାରେ ଗଲା। ଆଜି ପୁରା କାକରା ହେଇଯିବା, ଆଜି ଖରାରେ କାକରା ହେଇଯିବା ମଣିଷ, ଆଜି ବର୍ଷାରେ କାକରା ହେଇଯିବା ଗୁଗୁ, ଆଜି ଓଦା ହେଲେ ଆଉ ଆମେ ରହିଯିବା ସେଇଠି ମ ତାଙ୍କର। ହଁ ରହିଯିବା ନା ଆଉ କ'ଣ, ମୋତେ କିଛି ଦେଖାଯାଉନି ଆଉ। ଷଣ୍ଢ ଭାଇନାଙ୍କର ବର୍ଷା ପାଗରେ ଲଢ଼େଇ ଷ୍ଟାର୍ଟ ହେଇଯାଇଛି, ଆରେ କୁଆଡ଼େ ଗଲେ, ବର୍ଷା ହେଲେ ଆମ ଲୋକଙ୍କ ସ୍ପିଡ଼ ବି ବଢ଼ିଯାଏ, ଆଉ ତାଙ୍କର ମୁଣ୍ଡ ବି କାମ ଦିଏନି, ରକେଟ୍ ଭଳିଆ ଚାନ୍ସ ସବୁ। ଆରେ ଆଜି ଆସିନାହାନ୍ତି କିରେ, କଳାହାଣ୍ଡିଆ ମେଘ ଆସିଛନ୍ତି ରାଇଟ୍ ସାଇଡ଼ରେ, ଏଇଟା ଡାହାଣ ଘାଟ ଦେଖ। ଫାଇନାଲି ଆସିକି ପହଞ୍ଚିଗଲୁ, ଏଇଟା ହେଉଛି ଆମ ଯୋଗୀ ଭାଇନାଙ୍କର ଦହିବରା। ଭିଡ଼ ବର୍ଷା ହଉ ଖରା ହଉ ସବୁବେଳେ ଭିଡ଼। ଓଲା ତ ଭାଇମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଏଇଟା ଦେଖିପାରୁଥିବେ ଏଇଟା ହେଉଛି ଆମର ଯୋଗୀ ଭାଇନାଙ୍କର ଦହିବରା ଆଳୁଦମ ଦୋକାନ। ତ ଆମ ସହିତ ଅଛନ୍ତି ଗୁଗୁ ଭାଇ, ତ ପଳେଇ ଆସୁଛୁ ସକାଳୁ ସକାଳୁ ଖାଇବା ପାଇଁ। ଦେଖିପାରୁଥିବେ କେମିତିଆ ବର୍ଷା ହେଉଛି ଖାଲି ଦେଖନ୍ତୁ, ମାନେ ଅଲଗା ପ୍ରକାର ବର୍ଷା ଦେଖିପାରୁଥିବେ ରୋଡ଼ରେ, ମାନେ ଅଲଗା ପ୍ରକାର ଜୋରରେ ବର୍ଷା ହେଉଛି। ତ ଆମେ କ'ଣ କରିବୁ, କ୍ୟାମେରାକୁ ଧରିକି ମୁଁ ଗଛ ତଳେ ଠିଆ ହେଇଛି,
दुकान को जीव खाइबा पई तो सेठी माने कोडी एडी कोन सुविधा गोटे अछि गोटे बड़ गछ गोटे अछि जहाँ जो कि आम मैंने कभर में रही चुना देख पारे यहाँ हूँ दुकानटा बुझे कि कैमेराटा थोक छोट कैमेर रेकर्ड कर छोट कैमेर कर आम टोटाल रेडी हो बसीचु कि कौन कर और चल तुम नहीं आस जा नहीं आसना ये मटन झोल भाया मटन झोल भाया मटन झोल भाया तो फेमस बसाटा कि गला गरम पूरा टेस्ट रेडी ना जालिम पागर झाकास खाद्य जालिम पागर झाकास खाद्य मुझ बिकल खाई आउटे आने कोरोना टाइम टे मड़ खाई कोरोना टाइम कई कड़े गल बंद हो जो दु तीन मस पूरा भ्यू फ्यू डाउन मानते टोटाल पूरा आउ तुम पूरा किम लगे रेडी माला कही तो भाई सहित कथा भाई आप मो ना गणेश आम दुकान बाबा करते बाबा घर तैयारी करें आसू दुकान को आम दुकान आज जीव 24 वर्ष हो गला 24 वर्ष 99 होता आम ए 4 वर्ष आसू बाबा आसते जेहे आम फास्ट आम दुकान थी फास्ट आम दुकान थी भुवनेश्वर क्लब पाखे ये 8 वर्ष ये 8 वर्ष स्टार्ट हाँ ये गहली है तो बहुत ये ट्रांसफर होगा ये आम दुकान 7:30 2:30 भितर बंद हुए आमर भी अनलाइन भी अच्छी जोमाटो मिल पार जोमाटो स्विगी ना खाली जोमाटो खाली जोमाटो स्विगी ना खाई हाँ जोमाटो मिल पार आउ प्राइस के कौन रही प्राइस आम प्राइस रोज 30 टाँग फुलटा 30 हाफ्टा 25 रोज हाफ्टा 25 आउ लोकेशनटा आम हूँ गोपन छक जलसमुद्र रास्त ओटी गेस्ट हाउस फ्रंट में आम दुकाना पड़ो रेड कलर अटोटा पड़ो से आम दुकान टाइमिंग टाइमिंग टाइम 7:30 भर 7:30 स्टार्ट हो भाई बहुत बहुत धन्यवाद आज्ञा टेस्टी मैंने देखा जा मटन झोल भाया मटन झोल नुहे एक्चुअली दया करफ्यूज है टोटाल भेज ना भाई आम पूरा बेस खाई ना तो जन्म रु भेज भाई आम खाती ना भेज तुम खाली दही पाटा टी पी भाई आई पिया दही पा दही पा अरे भाई भाई आगु सब मिसिक अच्छा
ହଁ ସବୁ ପଡ଼ିଛି ଯାହାର ଏସିଡ଼ିଟି ଆସି ପିଇଦେବ ଏସିଡ଼ିଟି ବି ପଳେଇବ ଭାଇମାନେ ଯାହାର ଏସିଡ଼ିଟି ଅଛି ଜଳା ପଡ଼ା ହେଉଛି ଛାତି ଆସିକି ପିଇଦେବ ସିଏ ବି ଗାଏବ ଶସ୍ତା ଡକ୍ଟର ଶସ୍ତା ଡକ୍ଟର ତ ଭାଇମାନେ ଦୋକାନ ଆଡ୍ରେସ୍ ଆଛନ୍ତି ଭାଇ ଆପଣଙ୍କୁ କହିଲେ ଏଇଟା ହେଉଛି ଓୟୁଟିରୁ ମାନେ ଯେଉଁ ଗୋପବନ୍ଧୁ ଛକରୁ ଜଳେଶ୍ୱର ମନ୍ଦିର ଏଇପଟେ ଜଳେଶ୍ୱର ମନ୍ଦିର ଦେଖିପାରୁଥିବେ ଜଳେଶ୍ୱର ମନ୍ଦିର ଯିବା ପାଇଁ ଯେଉଁ ରୋଡ଼ଟା ସେଇଠି ଆମର ଗୋଟେ ଅଟୋ ଅଛି ଦେଖିପାରୁଥିବେ ରେଡ଼୍ କଲର୍ର ଅଟୋ ଯେଉଁଟାକି ଆମର ଗେଷ୍ଟ ହାଉସ୍ ସାମ୍ନାରେ ଏଇଟା ଦେଖିପାରୁଥିବେ ଅଟୋଟା ଥୁଆ ହେଇଛି ତ ଅଟୋଟା ମୁଁ ଦେଖେଇ ଦେଉଛି ଆପଣଙ୍କ ପାଖରେ ଭଲସେ ଅଟୋ ଭାଇ ଆମର ଖାଉଛନ୍ତି ଭାଇ ଆପଣଙ୍କ ନାଁଟା ମୋ ନାଁ ସବାଇକ ନାୟକ ଆଉ ମୁଁ ଏଇ ଓୟୁଟିରେ ପଢ଼ୁଛି ଏଗ୍ରିକଲଚର୍ ମୁଁ 3 ବର୍ଷ ହେଲାଣି ସେଠି ଖାଉଛି 3 ବର୍ଷ ଆଉ ଟେଷ୍ଟ ଆଉ ଆପଣ ଭୁବନେଶ୍ୱରରେ ତ କେଉଁଠି ପାଇବେନି ବଢ଼ିଆ ଟେଷ୍ଟ ଆମକୁ ବେଶୀ ମସ୍ତ ଲାଗେ ନା ମସଲାଟା ବହୁତ ଭଲ ଲାଗେ ଆଉ ଭାଇ ବୋଉ ଆମର ବହୁତ ଫ୍ରେଣ୍ଡଲି ବି କିଛି ମାନେ ଇରିଟେଟ୍ କିଛି ନାହିଁ ଆରାମସେ ଆମେ ଆସିବେ ଖାଇକି ଯିବେ ଆଉ ଏ ଲୋକେସନ୍ ହେଉଛି ଆମର ଓୟୁଟି ଜଷ୍ଟ ପାଖରେ ଆମର ଡେଲ୍ଟା ପାଖରେ ଜଷ୍ଟ ସମସ୍ତେ ବି ଆସି ଖାଇବେନି କିଛି ଟେନସନ୍ ନାହିଁ ଆରାମସେ ଭାଇ ବି ଆମର ମାନେ ପୁରା ମାନେ ବହୁତ କୋଅପରେଟିଭ ଆଉ ଏଠି ଫୋନ୍ପେ ଗୁଗୁଲ୍ ପେ ସବୁ ଆଭେଲେବଲ୍ ଅଛି କ୍ୟାସ୍ ବି ନେଉଛନ୍ତି ଏଇ ଟେନସନ୍ ନାହିଁ ଧନ୍ୟବାଦ ମୁଁ ଏଇଟା ଫୁଲ୍ ଖାଉଛି ଯାହାକି ଅଛି ପ୍ରାଇସ୍ 30 ଟଙ୍କା ଅଛି ହାଫ୍ଟା 25 ଆଉ ଆପଣ ଯେଉଁଥିରେ ବି ଫୋନ୍ପେ ବି ଦେଇପାରିବେ ଗୁଗୁଲ୍ ପେ ଦେଇପାରିବେ ସବୁ ଦେଇପାରିବେ ଆପଣ ସାର୍ ଏତେ କମ୍ ରେଟ୍ ଆଉ କେଉଁଠି ନାହିଁ ନା ଆଉ ନାହିଁ ନା ହଁ ତା'ପରେ ଟେଷ୍ଟ ଭଲ ଅଛି ମେନ୍ ହେଲା ଟେଷ୍ଟ ଦହିବରା ସବୁଜାରେ ମିଳୁଛି କିନ୍ତୁ ଟେଷ୍ଟ ହେଲା ମେନ୍ ବହୁତ ଲୋକ ଦୂର ଦୂର ଆସି ଖାଉଛନ୍ତି ନା କିନ୍ତୁ ବହୁତ ଟେଷ୍ଟ ହେଲା ମେନ୍ ଭାଇ ଥ୍ୟାଙ୍କ ୟୁ କୁହନ୍ତୁ ଭାଇ ଆପଣଙ୍କ ନାଁଟା ଲକ୍ଷ୍ମୀକାନ୍ତ ମହାନ୍ତି ଆଜ୍ଞା ଆପଣ ଘର କେଉଁଠି ନୂଆପଲ୍ଲୀ ଆଇଏସ୍ ଭିଲେଜ୍ ନୂଆପଲ୍ଲୀ ଆଉ ଏଇଠି କେବେଠୁ କ'ଣ ଖାଉଛନ୍ତି ଏଇଠି ମୋର କଣ୍ଟିନ୍ୟୁ ମୋର ଦେନ୍ 7-8 ବର୍ଷ ହେଇଛି 7-8 ବର୍ଷ ମାନେ ଦୋକାନ ଏଇଠି ଥିଲାବେଳେ ନା ସେପଟେ ଥିଲାବେଳେ ବି ସେପଟେ ଥିଲା ପ୍ରଥମ ଥିଲା ଆମର କେଉଁଠି କହିଲେ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପମ୍ପ ML କୋଟେ ସାମ୍ନାରେ ତାପରେ ସେକେଣ୍ଡ ହେଇଛି ଆଉ ଆପଣ କେମିତି କ'ଣ ଟେଷ୍ଟ ଏବେ ବହୁତ ଭଲ ଟେଷ୍ଟ ତାଙ୍କର ଅଛି ଏଇଠି ବହୁତ ଲୋକ ହି ଭାଇ ଦେଖୁଥିବେ ଭିଡ଼ ହେଉଛି ଆଙ୍କର ହଁ ଭିଡ଼ ତ ବହୁତ ହେଉଛି ଅଭୟ ଭିଡ଼ ହେଉଛି ନିହାତି କମ୍ ଆଙ୍କର ଟେଷ୍ଟ ବହୁତ ଭଲ ଲାଗୁଛି ପରଫେକ୍ଟ ଜିନିଷ ଆଙ୍କର ଗଣେଶ ମନ୍ଦିର ଜଷ୍ଟ ଆଗକୁ ଆସିଲେ ଗୋଟେ ଦହିବ ଦୋକାନ ଭାଇନା ପଡ଼ିବ ତାଙ୍କ ନାଁ ହେଉଛି ଗଣେଶ ବାବୁ ଏଇଟା ହେଉଛି ଭାଇଙ୍କର ପ୍ଲେଟ୍ ଏଇଟା ଭାଇ ହାଫ୍ ନା ଫୁଲ୍ ଏଇଟା ହେଉଛି ଫୁଲ୍ଟା ପୁରା ଫୁଲ୍ଟା ଏଇଟା ପ୍ଲେଟ୍ ହେଉଛି 30 ଟଙ୍କା ହାଫ୍ଟା ହେଉଛି 25 ଟଙ୍କା ହଁ ଭାଇ ବହୁତ ବହୁତ ଧନ୍ୟବାଦ ଓକେ ଆମର ବହୁତ ପୁରୁଣା କଷ୍ଟମର ନାକୁ କହିବ ଭଲ କହିଲେ କହିବ କେମିତି ଲାଗୁଛି ଭାଇମାନେ ଫାଇନାଲି ମୋର ଆସିଗଲା ଖାଇବା ଦେଖିପାରୁଥିବେ ଖାଇଦେଇଛି ଏବଂ ମୁଁ ଖାଇବି ସେ ଏବେ ଧରିବ ଆଉ ମୁଁ ଆପଣଙ୍କୁ ଜଣାଇବି କେମିତି କ'ଣ ଟେଷ୍ଟ ଲାଗୁଛି ମୁଁ ତ ଅଲରେଡ଼ି ଖାଇଛି ତ ଖାଇବା ଆଉ ଭାଇମାନେ ଫାଇନାଲି ଆସିଗଲା ଦେଖିପାରୁଥିବେ ମୋ ହାତ ଟୋଟାଲ ବହିସାରିଲାଣି ଦେଖା ଏବେ ମୁଁ ଦେଖା ଖାଇବା ଭାଇ ଆଜି ମିଠା ବରା ଦେଇଛନ୍ତି ଧୀରେ ଧୀରେ ଜମାଟୋଙ୍କ ବି ଲାଇନ୍ ଲାଗିବ ମୋତେ ତ ଅଛନ୍ତି ଭାଇ ଗୋଟେ ମିଠା ମିଠା ଟେଷ୍ଟ ଗୋଟେ ଆସୁଛି ଆଦରୁ ମିଠା ବରାଟା ହଉ ନା ମୁଁ ହାଫ୍ ଖାଉଛି କାହିଁକିନା ଘରକୁ ଯାଇକି ଭାତ ଖାଇବାର ଅଛି ନହେଲେ ଘରେ ଭୟ ସେତିକି ମୋତେ ଭୁବନେଶ୍ୱର ଭିତରେ ଏଠି ଜାଗା ନାହିଁ ଯେଉଁଠି 25 ଟଙ୍କାରେ ଆପଣଙ୍କୁ ହାଫ୍ ମିଳୁଛି ମିଳୁଥିବ 30 ଟଙ୍କା ପାଖାପାଖି ନେଉଛନ୍ତି ସବୁଠି ନର୍ମାଲି ଆଉ 30 ଟଙ୍କାରେ ଫୁଲ୍ ଭାଇଙ୍କର ମୋତେ ଲାଗୁଛି 30 ଟଙ୍କାରେ କେଉଁଠି ନା ସବୁଠି 40 ନା ନା ହାଫ୍ ହେଉଛି ମୁଁ ଯେଉଁଠି କହୁଥିଲି ମାନେ ସେଠି 35-40 ନା 35-50 ହେବ ରେଟ୍ ବହୁତ ବଢ଼ିଛି ଏଇଟା ହେଉଛି ବରାଟା
ଡ୍ରେସ୍ କୋଡ଼୍ ବି କରିଦେଇଛି ମୋତେ ନାଲିଆ ନାଲିଆ ସମସ୍ତେ ପ୍ରାୟ ନାଲି ନାଲି ଅଟୋ ନାଲି ଡ୍ରେସ୍ ପେଟ ଫୁଲ ହେଇଗଲା ପୁରା ତାପରେ ଦହିଟା ଯେଉଁ ପିଇଥିଲି ସେ ତ ପୁରା ମାନେ ହେଭି ହେଇଗଲା ଦହିଟା ପୁରା ଏକ ଲକ୍ଷ ଏକ ଲକ୍ଷ ଲୋକେ ଖଣ୍ଡେ ବଢ଼ିଆ ଅଛି ନା ଖାଇବାକୁ ଏଇଠି ଗହଳି ହେଲେ ମାନେ ଟେନସନ୍ ନାହିଁ ବଡ଼ ୱାଇଲ୍ଡ ରୋଡ଼୍ଟା ବହୁତ ଫୁଟପାଥ୍ରେ ଜାଗା ଅଛି ଭାଇମାନେ ଯିବା ଟିକେ ଆଳୁଦମ ନେଇକି ଆସିବା ଆପଣ ମାନେ ଜାଣିଛନ୍ତି ଦିଲ୍ ମାଙ୍ଗେ ମୋର ଦିଲ୍ ମାଙ୍ଗେ ମୋର ବର୍ତ୍ତମାନ ଆସିଯାଇଛି ସେକେଣ୍ଡ ପେଜ୍ ଏଇଟା ଏଇଟା ସେକେଣ୍ଡ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ଏଇଟା ପିଆଜ ଆଳୁଦମ ସେଉ ସେଉଟା ହେଉଛି ପୁରା ହ୍ୟାଣ୍ଡମେଡ୍ ମାନେ ସେ ନିଜେ ଘରେ କରୁଛନ୍ତି ଧୀରେ ଧୀରେ ବହୁତ ବଢ଼ିଆ ଲାଗିଲାଣି ବର୍ଷା ଛାଡ଼ିଲେ ଆଉ ଟିକେ ଭିଡ଼ ହବ ହଁ ମିଠାଟା କଷ ଲାଗୁଛି ନା ମୁଁ ଆଉ ଦିନ ଆସିବି ଗୋଟେ ମିଠା ବରା ଖାଇବି ମାଗିବି ମିଠା ବରା ନାଇଁ ନାଇଁ ମୁଁ ଏଇଟା ଖାଇବି ବନ୍ଦ ବନ୍ଦ କରିସାରିଲି ତୁଣ୍ଡି ପଡ଼ିସାରିଲାଣି ଏବେ ମାଳିକାରେ ଲେଖା ହେଇଥିଲା ଜାଣିଛୁ ନା ନାଇଁ ଏ ଯେଉଁ ମାଳିକାରେ ଲେଖା ହେଇଥିଲା ଜାଣିପାରୁନଥିଲା ନା ଏବେ ହବ ଏମିତି ଅବସ୍ଥା ତୁଣ୍ଡି ପିନ୍ଧିବେ ତୁଣ୍ଡି ପିନ୍ଧିବେ ସେଇଟା କ'ଣ ଜାଣିପାରୁନଥିଲେ ଏବେ ଯେ ପିନ୍ଧିଲେ ଜାଣିଲେ ତା ଅର୍ଥ ସେ ମାଳିକା ପଛନ୍ଦ ଭାଇନା ଗୋଟେ କଥା କହିବାକୁ ଚାହୁଁଛି ମାନେ ଭୁବନେଶ୍ୱର ଭିତରେ ଯଦି ଆକ୍ଚୁଆଲ ଦହିବରା ଖାଇବାକୁ ଚାହୁଁଛନ୍ତି ମୁଁ ବହୁତ ଜାଗାରେ ଦହିବରା ଖାଇଛି ମୁଁ ଗୋଟେ ବାଣୀ ବିହାରରେ ଭିଡ଼ିଓ ବନେଇଥିଲି ମୁଁ କାହା ସହିତ କମ୍ପାରିଜନ୍ କରୁନି ବଟ୍ ଏତିକି କହିବି କି ଭୁବନେଶ୍ୱର ଭିତରେ ଯଦି ଗୋଟେ ଭଲ ଦହିବରା ଖାଇବାକୁ ଚାହୁଁଛନ୍ତି ମାନେ ପୁରା ସଫା ସୁତୁରା ଟେଷ୍ଟି ସବୁକିଛି ପୁରା ଓଭରଅଲ୍ ଭଲ ଦହିବରା ଦେନ୍ ଏଇଟା ହେଉଛି ତା ପାଇଁ ଗୋଟେ ପରଫେକ୍ଟ ପ୍ଲେସ୍ ମାନେ ଆର୍ ଟୁ ବେଷ୍ଟ ପ୍ଲେସ୍ ଆଉ ନାହିଁ ମୋ ହିସାବରେ ଆପଣଙ୍କ ହିସାବରେ ଅଲଗା ଅଲଗା ହେଇପାରେ କିନ୍ତୁ ଏଇଟା କିନ୍ତୁ ଯୋଗୀ ଭାଇଙ୍କ ଦହିବରା ମୁଁ ଖାଇନଥିଲି ଆଗରୁ ବହୁତ ଭିଡ଼ିଓ ବି ହେଇଛି କିନ୍ତୁ ମୋ ସାଙ୍ଗ ମୋତେ ବହୁତ ରେକମେଣ୍ଡ କରିଥିଲା କି ତୁ ଯାହା ବୋଲି ତ ଆମେ ଆଜି ଆସିକି ଖାଇଲୁ ଆକ୍ଚୁଆଲି ଟେଷ୍ଟ ବହୁତ ହି ସୁନ୍ଦର ମାନେ ବହୁତ ହି ବଢ଼ିଆ ଟେଷ୍ଟ ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ ଆଉ ଦହି ପାଣି ତ ଗୋଟେ ଅଛି ଆଉ ସିଏ ଗୋଟେ ଅଲଗା ପ୍ରକାର ଲେବୁଲ ମାନେ ପୁରା ଫ୍ରେଣ୍ଡଲି କି ସମସ୍ତେ ଅଛନ୍ତି ମାନେ ଯେମିତି ରେଗୁଲାର କଷ୍ଟମର କୁହନ୍ତି ସେମିତି ବହୁତ ଅଛନ୍ତି ମାନେ କ'ଣ କହିଲୁ ମାନେ ତୁ ଯେତେ ଥର ବି ଦହିବରା ଭିଡ଼ିଓ କରୁଛୁ ଗୋଟେ ପରେ ଗୋଟେ ନୂଆ ବେଷ୍ଟ ବାହାରି ଭାଇ ବାହାରି ମାନେ କେହି ବେଷ୍ଟ ନୁହନ୍ତି ମାନେ ଜଣକ ପରେ ଜଣକ ଥାଏ ଯାହା ଗୋଟେ ପରେ କୋଡ଼ ଆଡ଼େ ବଢ଼ି ବଢ଼ି ଚାଲିବ ଦିନ ଯେମିତି ଆମ ନ୍ୟାଚୁରାଲ ନମ୍ବର୍ସ ତା'ର ମାନେ ସୀମା ନାହିଁ ଏକ ପରେ ଦୁଇ ଚାରି ପାଞ୍ଚ ଯେମିତି ବଢ଼ି ବଢ଼ି ଚାଲିଛି ତା'ର ସରି ସେଭଳିଆ ଜଣକ ପରେ ଆଉ ଜଣେ ଆସୁଛନ୍ତି ଭାଇ ମଝିରେ ମାନେ ପତ୍ରରେ ଦେଉଥିଲେ ଟ୍ରାନ୍ସଫର୍ ହେଇଛି ଏଇଟା କ'ଣ ପତ୍ରରେ ଆକ୍ଚୁଆଲି ମାନେ ଦେଶୀ ନା ପୁରା କଷ ଲାଗିବ ମାନେ ସେଇଟା କ'ଣ କହିଲୁ ଯେଉଁ କ'ଣ ବାୟୋଡିଗ୍ରେଡେବଲ୍ ମାନେ ଇକୋ ଫ୍ରେଣ୍ଡଲି ଯେଉଁଟା କିନ୍ତୁ ଇକୋ ଫ୍ରେଣ୍ଡଲି ମୁଁ ଶୁଣି କ'ଣ କରିବା ଡିମାଣ୍ଡ ଯେଉଁଟା ନା ଡିମାଣ୍ଡ ଆଣ୍ଡ ସପ୍ଲାଏ ଆମେ ପଡ଼ିଥିଲେ ନା ଡିମାଣ୍ଡ ଆଣ୍ଡ ସପ୍ଲାଏ ଲ କହିଥିଲା ସୁରଜ ବି କହିଲା ଲ ସେଇଟା ଥିଲା ଲ ଅଫ୍ ଡିମାଣ୍ଡ କର୍ଭ ସୁରଜ ସାର୍ କହିଦେଇଛି ଲ ସେଇଟା ଇକୋନୋମିକ୍ସର କର୍ଭ ଟାଇପ୍ ଆସିବ ଦହିପାଣ୍ଡା ନେଇକି ଆସେ ମେନ୍ ଜିନିଷଟା ଏଇଟା ହେଉଛି ଦହିପାଣି ଦେଖିବେ କେମିତି ସବୁ ମାନେ ମସଲା ପଡ଼ିବ ମସଲା ଦହି ଦହି ପାଣି ଗୋଟେ ମସଲା ଦହି ମସଲା ବତା ସବୁ ପଡ଼ୁଛି ସ୍ୱାଦ ମୁଁ ଯେତେବେଳେ ପିଇଥିଲି ମୁଁ କହିବାକୁ ଭୁଲି ଯାଇଥିଲି ସ୍ୱାଦ ହସ ମୁଁ ତ କହିଥିଲି ଗୋଟେ ମାନେ ଏଇଟା ହେଉଛି କ'ଣ ଆମର ଏସିଡ଼ିଟି ପିଇଦେଲେ ସବୁ କମିଯିବ ଏଇଟା ହେଉଛି ଗୁଗୁ ଭାଇଙ୍କର ବୈଦ୍ୟନାଥ ଗୁଗୁ ଭାଇ ଖାଲି ଦହି ପାଣିଟା ହିଁ ତା ଟେଷ୍ଟଟାକୁ ମୋତେ ଏତେ ବଢ଼ାଇ ଦେଉଛି ଲାଷ୍ଟକୁ ପୁରା ଫୁଟଣ ଆମ୍ବ କଷି ଅଦା ପଡ଼ିକି ଗୋଟେ ହେଇଛି ଗୋଟେ କଷ ଆଉ ପିଇବିନି ପିଇ ହବନି ଆଉ ପେଟ ଫୁଲ୍ ହେଇଗଲାଣି
মানে আমি যেটা খাইলু হাফটা সেতরে পেট ফুল হেলা খাইকি দই পানি পিদে পেট ফুল তো ভাই মানে যা হই গেছে কথা হচ্ছে আপনার সাথে তো ভাই মানে ফাইনালি খাইয়া ওভর হয়েছি দুই জন খাইলু খাইবা পুরা টেস্টি লাগিলা মানে মু তো খাইছিলি সে কেবে খাই না মানে দুইটা তিনটা যা পড়ে মানে ব্রেকফাস্ট যদি আপনার করছেন ঘর কু লঞ্চ করে আসবে তিনটা বেড়ু দেন ওকে ভিড় তথাপি দেখিপারে মো পছপটে কেতে গাড়ি লাগিছে আপনার যদি গোটে বেড়ে লঞ্চ করেন তাহলে সকাল সাত রু খুল খুলে আসি খাই দেওয়া পড়ে সকাল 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 টিকে খাই দিলে হেলা রেডি আউ পড়েলা পাঁচ ছ ঘন্টা পড়ে আরাম সে রেডি লাগিলা না বস তো রেটিংস হিসাবে কহিলে রেটিংস মানে যদি পাঁচ রু দেবে তো পাঁচ দশ রু দেবে দশ মানে টোটাল মো তো মানে বেস্ট লাগিলা মতো মানে এটা কোন গুড়া মা কইলে না এটা পারম্পরিক নয় মো সাজে আমি তৈরি করছনি ঘরে এটা মানে গণেশাইঙ্ক বাপা জি মানে মো সাজে আমরা করতিলে যোগী মো সা তাঙ্করি নারে দোকান হেইছি তো আগুরু থিলা আমার কোডি ভুবনেশ্বর ক্লাব পাখরে তারপরে এপড়ু আসছনি বহুত ভিড় হলা তো এপড়ু আসলে তো যদি ভুবনেশ্বর ভিতরে দি বেস্ট দইবার খাইও চাউছন্তি সেটি কি মানে ভিড় হলে অসুবিধা কারণ গুটে গগনার অবস্থা উঠি দিছন্তে তো এইটি পুরা ফাঙ্কা যেতে 200 লোক আটে টাইম খাই দিবে কিছু 200 300 লোক খাইয়ে না রেডি তো ভাই মানে এতিক তলা জিনিস যদি ভিডিও ভালো লাইক শেয়ার সাবস্ক্রাইব করে দেবে তো আজ পাই এতিকি দেখা হবে নেক্সট ভিডিওরে তো আজ পাই এতিকি জয় জগন্নাথ জয় জগন্নাথ ভাই রেডি।